कुआडे जाउछ पानी देखिए क्या सहित जाउछ एपटे बोले सीधा बाहर आम एठी हो देख ए जो अनुगुल एपटे मारे ओहो गाई बसी सुबह ता राउजी ता ससुर को बुलिया को देह भल नहीं डॉक्टर पाक जाउची हेलो आ तार परीक्षा पड़ाउ तार परीक्षा आइची बा हमर परिस्थिति तर बटा त होई गेलै पिछि ले तर भाई बाजी पिठी तो दिए जो आ पार्टी आज बंदा फिटिलानी टाइम्स बोलुतला सकाळे तुझा कोण पोखरी सीधा जीवा सोच जाऊ ना कुकू इसे बके बसबू पिऊ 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 एमन लाइन जाके जा कर परिष्कार कोसे बिला को पाटिया तो प्रेम ये रील्स भी कौन कौन हो जी ये तो कहतला बस पछरे बस आगु को जाओ नहीं हां ये ओडिया मन ये पहाड़ जी ये पहाड़ तो पालो लिली हां लिली अरे ना किछि आइने तू कोन दुर्बल नहीं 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 गई हो हां नहीं गई मत गाय की स्कूटी वाला कार कार का भलो न बाकी भी तो भाबने किछि भाबले आछो बात के हो ए जो डाहाण पटांगटा दिले कोना एगुला रोड कटकरू पूरा अनुकूल हम 40 तो सब देबो कोन रोड की कटक रोड ना ए रोड भलो हो ना आगु मतलब रोड हां सब जाय जे कागज जातो ओइ ताई काठ पाके जी मापरे दू बिड़ी बिड़ी करता ओइ दूध भी जाय मतलब पड़ नहीं ना पानी देना गोटे गंजा बाबा कौन करछंदी बाबा बस बसछंदी कौन करछंदी बाबा कोन बाबा का चलते हां का
ତମେ ଚଲେଇବ କୋଟି ତମେ ଚଲେଇବ କି ନମସ୍କାର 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 କଣ ଏକା ଏସ୍କା ତୋର କୁଆଡେ ଶିଖି ଯାଇଛି ନମସ୍କାର ଏସ୍କା ନା ଫେବରେଟ ଗୀତ ଏଟା ସମ୍ବଲପୁର ପୁରୀ ଚିଟିକି ଖାଇଯିବୁ ନା କଣ ହଁ ଆଉ ୟୁଟର୍ନ ଅଛି ପିହୁ ପିହୁ ଲୋକେସନ ଦେଖୁନ ପଚାରିବନି ଢାବା ପଟେ ଖାଇବା ପଟେ ତମେ କିଛି କୁହ ରାଗ ଅଛି ବାଇପାସ୍ ହେଇଯାଉଛି ତମ ବାଇପାସ୍ ଯାଉଥିବ ରାଇଟିକି ଯିବା ଆମେ ଏଇ ରୋଡଟା ଏମିତି ବୁଲିକି ଯାଇ ପୁଣି ରାଇଟିକି ଯାଇଛି ଦେଖଉଛି ଖୋଲିଦେବ ହେଲା ସବୁ ପାଣି ପିଇନା ଖାଇବୁ ଘରେ ଖାଇବ ଥୋଇଦିଅ ପୁଚୁ କିଏ ମାଇଲା लो ନନୁ କିଏ ମାଇଲା ମାମା କେମିତି ମାଇଲା କେମିତି ମାଇଲା ତମେ କାହିଁ ଦୁଷ୍ଟ ହଉଛ ମାମା ବାଡ଼ଉଛି ଚିକେନ ଫିsh ମୋଟର କୁଆଡ଼େ ଯାଉଛ କୁଆଡ଼େ କାଲି କାଲି ମୋନ୍ଦାଙ୍ଗା କାଲି ପତରେ ଗଲ ଯାଉଚି ଯାଉଚି ଦେଖିକି ପତରେ ଯାଉଚି Bye bye, Wasubi. Bye bye, Panko. Bye. Bye bye. Bye bye. Bye bye. Bye bye. Bye bye. Aki ko hele jala. Bye bye, Panko. Bye. जा थोड़ा तो भाई ପାହାଡ଼କୁ ପାହାଡ଼ ଥଣ୍ଡା ହେଇକି ମଝିରେ ହେଇଛି ପାଣି ଅଛି ଥିଲା ବୋଲି ସିଷ୍ଟମଟା ତାପରେ ହେଇଛି ନା କୋଉଠି ଅଛି ଡ୍ୟାମ୍ଟା ମହିଳା ସେତିକି ଦେଉଛି ନା ଡ୍ୟାମ୍ ଆଉ ନଦୀଟା କୋଉଠି ଆସିବ ନଦୀଟା ସିନା ହେଲେ ଡ୍ୟାମ୍ ହବ ସେଟା ହଉଛି ମହାନଦୀ କଣ ଲାଗିଲା ମ୍ୟାପ୍ଟା କୋଉଠି ଦେଖୁନ ଆମେ ଭୁଲିଗଲେ ରୋଡ ଭୁଲିଗଲେ ଆମେ ଗାଡ଼ି ବସିକି ଘରେ ଶୋଇକି ଆମେ ଯେ ସବୁ ଜାଗା କିନ୍ତୁ ଆମେ ବଡ଼ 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 ଆମେ ସବୁ କାମ ବସିକି ବଡ଼ ବଡ଼ ବସିଲେ ଆମେ ଟ୍ରେନ ବଦଲା ତମର ତାପସ କଣ କାମ କରୁଛି କଣ ହଉଛି ନା ଦେଖା ଦେଖା ପଚାର ଦବ କଣ ଖାଇବେ ଡ୍ୟାମ୍ ଆଲେ ଇନ୍ଦ୍ରିୟ ଭଣ୍ଡାର
ରଖୁନ ଗାଡ଼ି ଏଠି ସାଇଡ୍। ସେପଟେ କଣ ଘାସ ହେଇଯାଇଛି। ଆଉ ପଟେ ଝିଅକୁ ଧରେ କୋଉଟା ଏବେ ସେମିତି ଚାଲିଥା ଦେଖ ଆମେ ସେପଟେ ସେପଟେ ହଁ ଏଲି ଆସ୍ତେ ସେପଟେ ଅଲିବ ଆଉ ଉଠିଲେ ବେଟା ଠିଆ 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 ବୁଲିଆ ବୁଲିଆ ଖାଲି ନିଜର ଫାଇଦା କଥାଟା ଚିନ୍ତା କରିକି ସେ ବର୍ବାଦ। ମୋ ଝିଅର ଫଟୋ ଉଠିଲା ଫଟୋଟା ଭାଇ ନା ଗାଡ଼ି ଫଟୋ ଉଠୁଛନ୍ତି ପାଗଳ ହେଇଛି। ଏଇଟା ବଢ଼ିଆ ପୋଜିସନ୍ ଏ ହୋ ଏଠିକି ଆସ ପରେ ହଁ ଆରେ ନାହିଁ ସେ ପନ୍ଦା ଦେବ ନାହିଁ ସିଲୁ କହିଥିଲା ଭିଡିଓ କଲ୍ କରିବାକୁ। ପିହୁ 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 ଭିଡ଼ିଓ କଲ୍ ଟେ ଉଠାନ୍ତୁ ଆଗ ଦେଖିଦିଅ ହଁ ପଡ଼ିବ ରଖିଲ ଗାଡ଼ି ସମସ୍ତେ ତଳେ ଗାଡି ଥୋଇଛୁ ରେ ଆଉ କିଏ ତ ଛାଡ଼ିଲା ହବ 30